சர்கம் ரேடியோ சர்கம் ரேடியோ 91.2 FM கோராபுலி கோபாலபுர கஞ்சம் மூ பிரதிநிதி ராஜேஷ் ଗୋପାଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ପହଞ୍ଚି ଯାଇଛୁ। ଏଥିରେ ଥିବା ଦାୟିତ୍ୱରେ ଥିବା ମେଡ଼ିକାଲ ଅଫିସର ତଥା ମେଡ଼ିକାଲର ଇନଚାର୍ଜ ଏବଂ MBBS ଡକ୍ଟର ଅଛନ୍ତି, ଡକ୍ଟର ଆଶୁତୋଷ ପାଢ଼ୀ ଅଛନ୍ତି। ସାର୍ଙ୍କ ସହିତ ଆମେ ସିଧା ସେ ଆଲୋଚନା କରିବା। ସାର୍ ନମସ୍କାର, ଆପଣ ପରିଚୟ। ମୋ ନାଁ ହେଉଛି ଡକ୍ଟର ଆଶୁତୋଷ ପାଢ଼ୀ, ମେଡ଼ିକାଲ ଅଫିସର PSC ଗୋପାଳପୁର, ଆଉ ମୋ ଡେଜିଗ୍ନେସନ୍ ହେଉଛି MBBS। ସାର୍, ଆମର ଗୋପାଳପୁର ଅଞ୍ଚଳ କିପରି ରୋଗମୁକ୍ତ ହୋଇପାରିବ, ଯେହେତୁ ଅଗଷ୍ଟ 10 ତାରିଖରୁ ଏବଂ ଅଗଷ୍ଟ 19 ତାରିଖ, ତା ବାଦ ବି ଆମର 30 ତାରିଖ ଯାଏଁ ଏକ୍ସଟେନ୍ସନ୍ ହୋଇଛି। ଯେଉଁ NDA ମେଡ଼ିସିନ୍ ଯେଉଁ ପ୍ରଦାନ କରାଯାଉଛି, ଅନ୍ୟ ଅନ୍ୟ ମେଡ଼ିସିନ୍ ଯେଉଁ ପ୍ରଦାନ କରାଯାଉଛି, ସେ ଉପରେ ଲୋକମାନଙ୍କୁ ଆପଣ କିପରି ସଚେତନ କରୁଛନ୍ତି, ଏବଂ ଏହା ଉପରେ ଆଶା ଦିଦି ମାନେ ଖୋର୍ଦ୍ଧାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ଆଉ ଏଠାରୁ ଭଲିଟର ଟିମ୍ ଗୁଡ଼ିକ ଯେଉଁ ଗଠନ ହୋଇଛି, କିପରି ଏହା ଲୋକମାନଙ୍କୁ ସଚେତନତା କରାଇବା ପାଇଁ ଆମର ମାନେ ଆମ CDMO ଆରମ୍ଭ କରିକି ଆମର CSC କେଲୁଆପଲ୍ଲୀଠୁ ଷ୍ଟାର୍ଟ କରିକି ଆମର BPM ଷ୍ଟାର୍ଟ କରିକି ଆମର ANM ନେଇକି LSPକୁ ନେଇକି ଆମର ଆଶା ଦିଦିମାନଙ୍କୁ ନେଇକି ଆମର ଟିମ୍ ଗଠନ କରାଯାଏ। ଆଉ ତାପରେ ଆମର ଆଶା ଦିଦିମାନେ ଯାଆନ୍ତି ଆମର ପୁରା ଘର ଘର ଅଞ୍ଚଳ ଅଞ୍ଚଳ ବୁଲିକି ସମସ୍ତଙ୍କୁ ଗାଁ ଗାଁ ବୁଲିକି ସାହି ସାହି ବୁଲିକି ସମସ୍ତଙ୍କୁ ମେଡ଼ିସିନ ଔଷଧ ସେବନ କରିବା ପାଇଁ ଦିଅନ୍ତି। ସେମାନଙ୍କ ଆଗରେ ସେମାନେ ମେଡ଼ିସିନ ଆଡ଼ମିନିଷ୍ଟ୍ରେସନ୍ କରାନ୍ତି, ମାନେ ତାଙ୍କ ଆଗରେ ତାଙ୍କୁ ଖୁଆଇବାକୁ କୁହନ୍ତି। ଆଉ ଆମର ରେଜିଷ୍ଟର ମେଣ୍ଟେନ୍ ହୁଏ, ହେଲା, ସମସ୍ତଙ୍କର ମାନେ ପ୍ରତି ଅଞ୍ଚଳର ଆମର ଗୋପାଳପୁର ଅଣ୍ଡର୍ରେ 3ଟା ସବ୍ ସେଣ୍ଟର୍ ଅଛି। ଗୋଟେ ଅଛି ଗୋପାଳପୁର NSC, ଆଉ ଗୋଟେ ଅଛି ଆମର ଭୋଳାବନ୍ଧ, ଗୋଟେ ଅଛି ଆମର ରଙ୍ଗେଇ ଲୁଣ୍ଡା, ଆଉ ଗୋଟେ ଅଛି ବସୁପଲ୍ଲୀ। ସବୁଥିରେ ଆମର ଟିମ୍ ଅଛି, ଟିମ୍ ଯାଇକି ଘର ଘର ବୁଲିକି ଆମର ମେଡ଼ିସିନ ସେବନ କରିବାକୁ। ସାର୍, ଯେଉଁ ଫାଇଲେରିଆ ଯେଉଁ ଆମେ କହୁଛୁ, ତା ସଂକ୍ରମଣ କି କ'ଣ, ଏହାର ଲକ୍ଷଣ କ'ଣ, ଏହା କେମିତି ମାନେ ଡେଉଛି, ଏଇଟା କ'ଣ ଆହତ କରିଛି? ଫାଇଲେରିଆ ଗୋଟେ ରୋଗ ଯେଉଁଟାକି ଆମର ମଶାର ନାମ ହେଉଛି କ୍ୟୁରେକ୍ସ, ସେ ମସ୍କିଟୋ ଦ୍ୱାରା ରାପିଡ୍ ଫ୍ଲାଏ, ଠିକ୍ ଅଛି। ଆଉ ଫାଇଲେରିଆସିସ୍ଟା ହେଉଛି, ଏଥିରେ କ'ଣ କ'ଣ ଲକ୍ଷଣ ଦେଖାଯାଏ ନା, ସେଥିରେ ଜ୍ୱର ହୁଏ, ଖାଇବାକୁ ଭୋକ ହୁଏନି, ତା'ପରେ କମ୍ପ ହୁଏ, ତା'ପରେ ଗୋଡ଼ ଫୋଡ଼ ଫୁଲେ, ଠିକ୍ ଅଛି। ତ ଏସବୁ ଲକ୍ଷଣ ତା'ର ଦେଖାଯାଏ। ତ ଏଥିର ପ୍ରତିକାର ତା'ର ଟ୍ରିଟମେଣ୍ଟ ଅଛି, ଏହାର ଟ୍ରିଟମେଣ୍ଟ ହେଉଛି ଆମେ ପ୍ରିଭେନ୍ସନ୍ କରିପାରିବା, ତା'ର ଟ୍ରିଟମେଣ୍ଟ ସେମିତି କିଛି ହୋଇପାରିବନି, ଆମେ ଖାଲି ଆକୁ ପ୍ରିଭେନ୍ସନ୍ କରିପାରିବା, ସେଥିପାଇଁ ଆମର ସରକାର ତରଫରୁ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି, ମହାରାଷ୍ଟ୍ର ଆଡ଼ମିନିଷ୍ଟ୍ରେସନ୍ କରାଯାଉଛି, ଯେଉଁଟାକି ଅଗଷ୍ଟ 10 ଆରମ୍ଭ ହୋଇଛି। ଆଉ ଏଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମାନେ ଔଷଧ ନିଅନ୍ତୁ, ଆଉ ମ୍ୟାଲେରିଆ ଆମର ଫାଇଲେରିଆଠୁ ମାନେ ରକ୍ଷା ପାଆନ୍ତୁ, ଆମ ଆମ ଗ୍ରାମ ଅଞ୍ଚଳ ଓ ଜିଲ୍ଲାକୁ ଫାଇଲେରିଆ ରୋଗ। ସାର୍, ଯେଉଁ ମେଡ଼ିସିନ୍ ବଣ୍ଟନ ହେଉଛି ଆଶା ଦିଦିଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ଏବଂ ଆପଣମାନଙ୍କ ମଧ୍ୟ ସହଯୋଗ ଅଛି, ଏହାର ବୟସ ସୀମା କୌଣସି ଅଛି ଯେ ଛୋଟ ପିଲା ହିଁ ଖାଇପାରିବେ, ବୃଦ୍ଧ ଖାଇପାରିବେ, ବୃଦ୍ଧ ଖାଇପାରିବେ, କ'ଣ ବୟସ ସୀମା ଅଛି ନା କ'ଣ? ସାର୍, ବୟସ ସୀମା ସେମିତି କିଛି ନାହିଁ, ଆପଣମାନେ ସମସ୍ତେ ଖାଇପାରିବେ। ଯେଉଁମାନେ ମାନେ ସିଭିଅର୍ଲି ମର୍ବିଡ଼, ସିଭିଅର୍ଲି ଅସୁସ୍ଥ, ସେମାନେ ଆଉ ବୟସ୍କ ଜନିତ, ସେମାନେ ଟିକେ ନ ଖାଇବାଟା ଭଲ, ଆଉ 2 ବର୍ଷରୁ ଛୋଟ ଛୁଆମାନେ ନ ଖାଇବା ଠିକ୍, ବାକି ସମସ୍ତେ ଖାଇବା ଦରକାର, ସମସ୍ତେ ଖାଇବେ, ମୁଁ ବି ନିଜେ ବି ଖାଇବି, ଆଉ ବାକି ସମସ୍ତଙ୍କୁ ମୁଁ କହିବି ସମସ୍ତେ ଖାଅ, କିଛି ଅସୁବିଧା ନାହିଁ, କିଛି ପାତ୍ର ଟିକେ ଝିଅମାନେ ସମସ୍ତେ ଖାଅ। ସାର୍, ଏଥିପ୍ରତି ଆମର ସ୍ୱାସ୍ଥ୍ୟ ବିଭାଗ, ଆମର ଯେତିକି ଅଞ୍ଚଳ ଅଛି ଯେଉଁ ମେଡ଼ିସିନ୍ ବଣ୍ଟନ ହେଉଛି, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଗୋପାଳପୁର ଅଞ୍ଚଳ NSCରେ ମଧ୍ୟ ଏ କାର୍ଯ୍ୟକ୍ରମ ପ୍ରଥମ ଦିନରୁ ଏବଂ ଆଜି ପର୍ଯ୍ୟନ୍ତ କେମିତି ଚାଲିଥିଲେ? ପ୍ରଥମ ଦିନଠୁ ଆଜି ଯାଏ ବହୁତ ଠିକ୍ ଭାବରେ ସବୁ ଆମର LSP, ANM ଆମର ଥ୍ରୁରୁ ଆମର ଟିମ୍ରୁ ସବୁ ସବୁଆଡ଼େ ଚାରିଆଡ଼େ ଆମର ମେଡ଼ିସିନ୍ ଦିଆଯାଉଛି, ଆଉ ଆମର ସବୁଠି ବହୁତ ଭଲ ଭାବରେ ଚାଲିଛି, ସମସ୍ତଙ୍କୁ ମୋଟିଭେଟ୍ କରାହେଉଛି ଖାଇବା ପାଇଁ, ଆମର ସ୍କୁଲ କଲେଜ ସବୁଆଡ଼େ ଆମର ANM ଦିଦି ଯାଉଛନ୍ତି, ପ୍ରିନ୍ସିପାଲ୍ ସାଙ୍ଗରେ କଥା ହେଉଛନ୍ତି, ସମସ୍ତଙ୍କୁ ମୋଟିଭେଟ୍ କରାହେଉଛି, ଟିମ୍ ଗଠନ କରାହେଇଛି, ଛୋଟ ଛୁଆମାନଙ୍କୁ ଦିଆଯାଉଛି, ସମସ୍ତଙ୍କୁ ମୋଟିଭେଟ୍ କରା
मेडिसिन समस्ते खाई परिबे ना अन्य कोन से लोक मेडिसिन सेवन करिबे मेडिसिन समस्ते खाइबे बोलो छुआ माने जो माने 2 वर्ष रु कम बा जो माने प्रेग्नेंट महिला माने जो माने वयस्क जने तो लोक जो माने किसी माने रोग अछि अलगा रोग डायबिटीज अछि माने वयस्क लोक थिले गोपालपुर स्वास्थ्य केंद्र स्वास्थ्य विभाग एमबीबीएस डॉक्टर डॉक्टर आशुतोष पाड़ी तथा मेडिकल ऑफिसर मेडिकल इंचार्ज दायित्व अच्छा से आम सहित सीधा सड़क आलोचना करते जे फाइलेरिया विषय में किसी कहला दरकार ना आम से प्रति सचेतन हवा सजग हवा अवगत हवा ताजे फाइलेरिया दूर रूप में रोगमुक्त अंचल हो पार आम समस्त सचेतन हो पार सब अंचल गोपालपुर प्रतिनिधि राजेश रेडियो सर्कल 91.2 FM करापल्ली गोपालपुर गंजाम।